ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବିରିରେ ବରା ବନେଇବା। ବିରିକୁ ଆମେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭଲ ଭାବେ ଭିଜେଇ ରଖିବା। ଭଲ ଭାବରେ ଭିଜିଗଲା ପରେ ତାକୁ ଆମେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ବ୍ୟାଟରଟା ଯେମିତି ବେଶୀ ପାଣିଆ ନ ହୁଏ, ସେ ପ୍ରତି ଆପଣ ଧ୍ୟାନ ଦେବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଏବଂ ଅଳ୍ପ ସୁଜି ମଧ୍ୟ ପକାଇବା। ସୁଜି ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ମିକ୍ସ କରିଛି, ପୁରା ଭଲ ଭାବେ ମିକ୍ସ କରିନେବା। ଯେମିତି ବ୍ୟାଟରଟା ପାଣିଆ ନ ହୁଏ, ସେଥିପାଇଁ ଧ୍ୟାନ ଦେବେ। ତାକୁ ଏବେ ଘୋଡ଼େଇକି ଆମେ 30 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, ଭଲ ଭାବରେ ବିରିଟି ଫୁଲି ଯାଇଛି, ସେଟ୍ ହେଇଯାଇଛି ଭଲ ଭାବରେ। ଏବେ ସେଥିରେ କଞ୍ଚା ଲଙ୍କାକୁ ପୁରା ଚୁନ ଚୁନ କରି କାଟିକି ପକାଇ ନେବା, ପିଆଜ ବି ପକାଇବା, ଜିରା ଅଳ୍ପ ପକାଇବା ଏବଂ ଆମର ଯେଉଁ ଆମ୍ବ କଷି ଅଦା ମିଳେ ମାର୍କେଟରେ, ସେ ଆମ୍ବ କଷି ଅଦା ଆଉ ଅଦା ଅଳ୍ପ ଛେଚିକି ତାକୁ ପକାଇବା। ଧନିଆ ପତ୍ର ଭଲ ଭାବେ ଚୁନ ଚୁନ କରିକି କାଟିକି ପକାଇ ନେବା। ଏବେ ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ପାଣିରେ ଟିକେ ପକାଇକି ଟ୍ରାଏ କରିନେବା। ଯଦି ସେଇଟା ଭାସିଲା, ତାହେଲେ ଜାଣିବେ ଯେ ଆମର ବ୍ୟାଟରଟା ରେଡ଼ି ବରା ହେବା ପାଇଁ। ଏବେ ବରା ମୁଁ ଯେମିତି ହାତରେ ପାଣି ଦେଇକରି ବରାଟା ବନେଇକରି ତେଲରେ ଛାଣୁଛି, ସେମିତି ଦେଖନ୍ତୁ ଭିଡ଼ିଓରେ, ଠିକ୍ ସେହିପରି ଭାବରେ ଆପଣ ବନେଇବେ। ଦେଖନ୍ତୁ, ଏବେ ଆମର ବରା ବର୍ତ୍ତମାନ ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ତାକୁ ଲେଉଟେଇଲେ। ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ବରାଟା। ବର୍ତ୍ତମାନ ପୁରା ଭଲସେ ହେଇଗଲା। ତାକୁ ଏବେ ଛାଣିକି ବାହାର କରିନେବା। ଏବେ ଦେଖନ୍ତୁ, ବରାକୁ ବହୁତ ବଢ଼ିଆ ଦେଖାଯାଉଛି ଏବଂ ଟେଷ୍ଟ ବି ବଢ଼ିଆ ଥିଲା। ଆପଣ ଏଇଟା ଘରେ ଟ୍ରାଏ କରିବେ ନିହାତି। ସ୍ନାକ୍ସ କିମ୍ବା ବ୍ରେକଫାଷ୍ଟରେ ମଧ୍ୟ ଆପଣ ବନେଇକି ଖାଇପାରିବେ। ବରା ସହିତ ଆପଣ ସାମ୍ବର, ଚଟନି, ମଟର ତରକାରୀ ଯାହା ବି ଆଡ଼୍ କରିକିରି ଖାଇପାରିବେ। ନହେଲେ ଖାଲି ବରା ବି ସ୍ନାକ୍ସ ଟାଇମ୍ରେ ବିଟ ଲୁଣ ଲଙ୍କା ଦେଇକି ଆପଣ ବି ଖାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରେସିପିଟି ଘରେ ଥରେ ସିଓର ଟ୍ରାଏ କରନ୍ତୁ।